ଋତୁପ୍ରଚାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତାମି ଯେ ଅଧକପାଲି ମୁଣ୍ଡ ବ୍ୟଥାର ବିଷୟରେ, କେନ୍ତା କଲେ ଆମର ଅଧକପାଲି ମୁଣ୍ଡ ବ୍ୟଥାଟା ଭଲ ହେବା ଆଉ ଅଧକପାଲି ମୁଣ୍ଡ ବ୍ୟଥାରୁ ଆମେ ସମ୍ପୂର୍ଣ୍ଣ ଭଲ ହେଇଯିମୁ, ସବୁ ବିଲର ଲାଗି ଭଲ ହେଇଯିବା। ଦେଖୁନ୍ ଆସୁନ୍ କାଣା କରବେ, ଦେଖୁନ୍ ଏଇଟା ହେଉଛି ବୃନ୍ଦାବତୀ ଗଛ। ବୃନ୍ଦାବତୀ ପତର ନେବେ, ତୁଳସୀ ପତ୍ର, ଯେନ୍ଟାକି ବେଶୀ ନେଇ ନେବେ, ତିନିଟା ପତ୍ର ନେବେ। ଏ ଦେଖୁନ୍ ତିନିଟା ପତ୍ର, ତିନିଟା ପତ୍ର ନେଇକରି ଆପଣ କାଣା କରିବେ କିନି, ଟିକେ ଲୁଣ, ଟିକେ ଲୁଣ ନେବେ। ଦେଖିପାରୁଥିବେ ଲୁଣ ନେଇଛୁ, ଟିକେ ସାମାନ୍ୟ ଟିକେ ଲୁଣ ନେବେ। ଆଉ ଏଇ ଜିନିଷଟାକେ ଆପଣ କାଣା କରିବେ, ହାତରେ ଟିକେ ଏମିତି ଦଲି ଦେବେ, ଦଲି ଦେଇକରି ଯେନ୍ ସାଇଡ଼୍ରେ ମୁଣ୍ଡ ବ୍ୟଥା ହେଉଛି, ଯେତିକି ଦୂରରୁ ଦରଦ ହେଉଛି, ସେ ସାଇଡ଼୍ରୁ ଟିକେ ଘଷିକରି ସେ ଏରିଆରେ ପଛ ସାଇଡ଼୍ରୁ ଏକା ଏନ୍ତା ପକେଇଦେବେ। ଆଉ ଏଇଟା ଦେଖୁନ୍ ଭୃଙ୍ଗରାଜ, ଏ ଭୃଙ୍ଗରାଜକେ କାଣା କରିବେ କି ନାଇଁ, ଲିକ୍ୱିଡ଼ ବନେଇଦେବେ, ବାଟିଦେବେ। ଆଉ ଯେନ୍ ସାଇଡ଼୍କେ ଦରଦ ହେଉଥିବା ସେ ସାଇଡ଼୍ର ନାକେ ଦୁଇ ବୁନ୍ଦା ପକେଇଦେବେ। ଦୁଇରୁ ତିନି ଦିନ ତକ କରିବେ, ସମ୍ପୂର୍ଣ୍ଣ ଛାଡ଼ିଯିବା, ପୁରା କ୍ଲିୟର୍ ହେଇଯିବା। କରିକରି ଦେଖୁନ୍ ଗୋଟେ ପାର୍ଟ। ତ ଆଜିର୍ ଭିଡ଼ିଓରେ ଆମେ ଜାଣିଲା ଯେ ଅଧକପାଲି ମୁଣ୍ଡ ବ୍ୟଥା ବିଷୟରେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ବୋଇଲେ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଗ୍କେ ବି ମୁଇଁ ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ଆଣମି। ମୋତେ ଯଦି ଆପଣମାନେ କଣ୍ଟାକ୍ଟ କରିବାର ଲାଗି ଚାହିଁବେ ବୋଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଇଁ ନମ୍ବର ଦେଇଦେଇଥିମି, କଣ୍ଟାକ୍ଟ କରିପାରିବେ। ନମସ୍କାର।